ଏଇଟା ଗୋଟେ କୃଷି ଜାଗାକେ ଆସିଛୁ ଆର୍ ଏଇଟା ପଣ୍ଡ୍ରାପଲାର ଜନ୍ମେଜୟ ପଟେଲର ତାଙ୍କର ଏଇଟା ବେରକେ ଆସିଛୁ। ଆଉ ଗୋଟେ ଏଇଟା ଲେମ୍ବୁ ଚାଷ କରାହେଇଛି ଆର୍ ଏଇଟା ଦେଖିପାରୁଛନ୍ କେନ୍ତା ସୁନ୍ଦର ଆକାରେ ଲେମ୍ବୁ ଫଳିଛି ଏଇଟା। ଆର୍ ଏଇଟା ନିଜେ ଏଇଟା ଜନ୍ମେଜୟ ପଟେଲ ଅଛନ୍ ଏଇନେ ଅଛି 4-5ଟା ଗଛ ଅଛି ଏଇଟା ଆର୍ ସୁନ୍ଦର ଭାବରେ ଚାଷ କରୁଛନ୍। ଦେଖିପାରୁଥିବେ ଏଇଟା ଲେମ୍ବୁ କେତେ ବଡ଼ ବଡ଼ ହେଇକରି ଫଳିଛି। ଇଆଡ଼େ ବି ଅଛି। ଯେ ପଟେଲ ବାବୁ ଏଇଟା କେତେ ବର୍ଷ ହେଲା ଚାଷ କରି କରି? ଏଇଟା ମକେ 6 ବର୍ଷ ଖଣ୍ଡେ ହେଇଯିବା ହଁ ଚାଷ କରି କରି, କିନ୍ତୁ ଲେମ୍ବୁ ଗଛ କେ 8-9 ବର୍ଷ ହେଇଗଲା। ଆଚ୍ଛା 2009 ରେ ଲଗେଇଲି। ଆଚ୍ଛା ଆଉ ମୁଁ ଏବେ ମାର୍କେଟ के छाड़ुचे। ଆଚ୍ଛା ଲେମ୍ବୁ ଇଏ କରି କରି। ଆଚ୍ଛା ଆଉ ଛୋଟ ଲେମ୍ବୁ କାଣା ଅଛି କି ନି? छोट ଲେମ୍ବୁ देसी ଲେମ୍ବୁ ଅଛି। ଆଚ୍ଛା 4-5 ସେଟା କେବେ ଫଲବା? ଏଟା ଏବେ ମାର୍ଚ୍ଚ ଆଡ଼େ ଆମେ ତୁଲବାର ଆରମ୍ଭ କରମୁ ନା। ହଉ ଠିକ୍ ଅଛି। ଆର୍ ପନିପରିବା ଏଇଟା ମାନେ କାଣା କରଛ ଏଇଟା? ଏଟା ପନିପରିବା ଟମାଟୋ ଅଛେ, ବାଇଗଣ ଅଛେ, ତାପରେ ଆଚ୍ଛା ଏଟା ମିର୍ଚା ଅଛେ। ଏଟା କୁड़ा କୁड़ी କରମୁ ଟିକେ ନେଇ କୁड़ी ପାରବାର ତା। ଆଚ୍ଛା ଏବେ ତ ଧାନ ଚାଷ ରେ ଲାଗି ଯାଇଛୁ। ଆଚ୍ଛା ଆଉ ଏଟା ଲେସୁନ ଅଛେ। ଆଚ୍ଛା ଏଇଟା କାଣା ମୂଲା କାଣା? हाँ मूला है। एटा मूला है मूला। ହଁ ଆଉ ଏଟା ଲେସୁନ। ଆଚ୍ଛା ଆଉ ନଡ଼ିଆ ଗଛ ଏଇଟା କେତେ ବର୍ଷ ହେଲା ଅଛି ଏଇଟା? ନଡ଼ିଆ ଗଛ ଏଟା ମୋ ଜେଜେମା ଜଗେଇଲାଟା। ଆଚ୍ଛା ହାଏ କେତେ ବର୍ଷ ଫଲ ଫଲଲାନା ଏଇଟା? ଏଟା 2003 ରୁ ଏଟା ଫଲ ଚାଲିଛି। ହଉ ଠିକ୍ ଅଛି। ଆଉ ସେଟା ବାଇଗଣ ନା କାଣା? ହଁ ଏଟା ବାଇଗଣ। ଆଚ୍ଛା ସେଟା କୁନ୍ଦୁରୁ ଅଛେ। ଆଚ୍ଛା ହଉ ହଉ ଠିକ୍ ଅଛି।